हेलो हाय नमस्कार ओम सारा मु सोनु आपण मन को स्वागत करू छी आ गोटे नुआ फ्रेश वाला ब्लॉग रे। तो आज होची बुधवार आ काली होची सावित्री व्रत। तो जेमति हमर नियम अछि कि सावित्री व्रत पूर्व दिन स्त्री लोक माने चकुली माछ आ साग खांदे। तो सही हिसाब से एटा एक्चुअली सैटरडे संडे वीकेंड पई चकुली बनैथिली। तो जेहेतु मते बुधवार पुणे खाइबार थला तो मैं किसी बैटर रखी नहीं थी। तो सेटा को सकाल चकुली बनई नौ ब्रेकफास्ट कलापर ना मत बाहर को भी जबार अच्छे कि शॉपिंग करार अच्छे पूजा पाई। तो चलते ब्लॉग को स्टार्ट करने आग को जमी जहाँ हम आपण मान सहित सेयार कर चलिए। तो आगु आप वीडियो रे नुआ अच्छा लाइक से सब्सक्राइब करने जमा भूल आउ मोर फेसबुक पेज ओडिया ब्लॉग्स विद देवी एंड फैमिली को भी फॉलो करनी से मोर सब अपडेट्स मुझे दूसरी। तो चलते स्टार्ट कर आज ब्लॉग टी को। तो अभी सका टाइम है 11टा ब्रेकफास्ट समस्त सरला। तो ये भावी जाए सावित्री सपिंग करके आसबि। तो चलत जा आसवा कि सामान मुझल अर्डर कर आणवर अच्छे। तो आनला सबूक मुझे सेयार करी आपने सपिंग कले कि ना मत कमेंट कर निश्चय जनइबे। आगु मोर फेसबुक पेज ओडिया ब्लॉग्स विद देवी एंड फैमिली को फॉलो करने जमारू भी भूलानी। तो चलते स्टार्ट करने आज ब्लॉग टी चलते जी मार्केट कट जी बाबा आता घर जीव कि आस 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 एपटे आस पानी आस आसिक पहुँच गली मार्केट चलते जीबा। तो होगा पूजापी किणा कि सब एवं चलते जी घर को लंच प्रिपेरेशन करवा कहते शाग खावा हुए। तो ये चलती मछर प्रिपेरेशन आपटे चलते शाग सिंपल प्याज रखना भाजपी ये मुझे शाग क्लीन करके रखी नहीं। हाय फ्रेंड्स वेलकम बैक टू माय चैनल। तो जेमती आप कही कि कौन कौन सामान अच्छे मुझे सहित सेयार करी से पचार रोषे प्रिपेरेशन। तो प्रथम देखिए नौ जो पूजा करी से सब सामान गाँव तो जमी गोटे सेट मिल जाए ना कि अलता पत्र काठ पानिया सिंदूर खरुआ सिंदूर सब गुड़ाक ये तो से सब मिलूनि। तो तार सब्स्टिट्यूट कौन कौन बाहर कर मंगलसूत्र ऑनलाइन मु मगे थी दीदी मुंबई भी मगे थी प्रॉब्लम कौन है देखा जो चूड़ी टाइम भाई कैप्चर बट एटा प्लास्टिक प्लास्टिक बेस र आईटा हूँ जो छुआ मैंने यूज करते ना मेटल से टाइप रेटेल रही
ଡନ୍ କରିନେଲି ଆଉ ଏଇଟା ମୁଁ ରଖିନେଇଛି ଭାବିଛି ପଛରେ ତ ଏତେ ଚୁଡ଼ି ରହିବ ମୋର ତ ତାପରେ ଏଇଟା ପିନ୍ଧି ନେବି କହିକି ଏଇଟା ରହିଲା ଚୁଡ଼ି କେତେ ଭଲ ଲାଗୁଛି ବାକି ସେ ଗୋଟେ ରିଜନ ଏଇଟା ଗ୍ଲାସ୍ ମାନେ କାଚର ନୁହଁ ସେ ଗୋଟେ ରିଜନକୁ ଛାଡ଼ିଦେଲେ ଏଇଟା ହେଉଛି ବେଷ୍ଟ ବହୁତ ବଢ଼ିଆ ଲାଗୁଛି ଏଇଟା ମଲ୍ଟି କଲର୍ ଏଇଥିପାଇଁ ଆଣିଛି କି ମୁଁ ଯେଉଁ ବି କଲର୍ ସହିତ ଏହାକୁ ମିକ୍ସ ମ୍ୟାଚ୍ କରିକି ପିନ୍ଧି ପାରିବି ତ ଏଇଟା ରହିଲା ମୋର ସିଙ୍ଗର୍ର ସାମାନ ଯେହେତୁ ଗୁଜା ହେବ ଏଇଠି ଦେଖ ଅଛି ସବୁଗୁଡ଼ାକ ଘାଣ୍ଟୁଛି ତ ମୁଁ ପ୍ରଥମେ ସେସବୁ ରଖିନିଏ ଦେନ୍ ଆପଣମାନଙ୍କୁ ଦେଖେଇବି ମୋ ଶାଢ଼ୀ ଆକ୍ଚୁଆଲି ବାପ ଘର ସାଇଡ଼୍ରେ ମୋର କ'ଣ ହୁଏ କି ନୂଆ ଶାଢ଼ୀ ପିନ୍ଧିକି ପୂଜା କରନ୍ତି ଯାଇକି ଆଉ ଗୋଟେ ଗୋଟେ ଶାଢ଼ୀ ନେଇକି ପୂଜା କରିବାଟା ସେଇଟା ଅପ୍ସନାଲ୍ କିଛି ଲୋକ କରନ୍ତି କିଛି ଲୋକ କରନ୍ତି କିନ୍ତୁ ମୋ ଶାଶୁ ଘରେ ତମେ ନୂଆ ପିନ୍ଧ ନ ପିନ୍ଧ ସେଇଟା ଚଳିବ କିନ୍ତୁ ଗୋଟେ ପୂଜା କରିବାକୁ ପଡ଼ିବ ଆଉ ପୂଜା ସରିଲା ପରେ ସେଇଟା ପିନ୍ଧିକି ପ୍ରସାଦ ସେବନ ହୁଏ ତ ସେମିତିରେ ମୋର ହବ ଏଇଟା ଗୋଟେ ଶାଢ଼ୀ ମୁଁ ନେଇକି ଆସୁଛି ଏଇଟା ହେଉଛି ରେଡ୍ ସହ ଏହାର ବ୍ଲାଉଜ୍ ମୁଁ ଷ୍ଟିଚ୍ କରେଇ ନେଇଛି ମୋତେ ଏହାର ବ୍ଲାଉଜ୍ ଏଇ ଯେଉଁ ଅଙ୍କିତା ଅଛି ନା ତା ମାମା ହିଁ ବନାଏ ବ୍ଲାଉଜ୍ ସବୁ ତ ମୁଁ ତାକୁ ଦେଇଛି ସେ ଗୋଟେ ମୋତେ କହିଲା କେମିତି କ'ଣ ଡିଜାଇନ୍ କରିବୁ ମୁଁ କହିଲି ମୋର ଜମା ଆଇଡ଼ିଆ ନାହିଁ ତୁ ଯାହା ଯେମିତି କରୁଛୁ କହ ତ ସେ ଗୋଟେ ଏମିତି ଡିଜାଇନ୍ ବନେଇ ନେଇଛି ଆଉ ପଛରେ ଗୋଟେ ଡୋଇ ଦେଇଛି ତ ଏଇଟା ରହିଲା ବ୍ଲାଉଜ୍ ଦେନ୍ ଆଉ ଗୋଟେ ଶାଢ଼ୀ ଦରକାର ଯେଉଁଟା ପୂଜା ପାଇଁ ମାନେ କନଫର୍ମ ନୁହଁ କେଉଁଟା ପୂଜା କରିବି କେଉଁଟା ପିନ୍ଧିବି କାହିଁକିନା ଆଜି ଟିକେ ବର୍ଷା ହେଇଛି ଯଦି ବର୍ଷା ଏଇ ଭଳିଆ ରଖିବ ତ ସେଇଟା ପିନ୍ଧିହେବ ଏଇ ଶାଢ଼ୀଟା ଯେଉଁଟା ମୁଁ ଏବେ ଦେଖେଇଲି ଆଉ ଯଦି ଗରମ ପାଗ ରହିଲା ଦେନ୍ ମୁଁ ଏଇ ଶାଢ଼ୀଟା ପିନ୍ଧିବି ଯେଉଁଟା ଅଛି ରେଡ଼ି ଟୁ ୱେର୍ ଦେଖନ୍ତୁ ଏଇଟା ଏଇଠି ତାର କୁଞ୍ଚ ଅଲରେଡ଼ି ବନିକି ଅଛି ଆଉ ଏଇଠି ଆପଣ ଗୋଟେ ଦେଇଛି ଏଇଠି ତାର ସବୁ ବେଲ୍ ଅଛି ତ ଆପଣଙ୍କ ଅଣ୍ଟା ହିସାବରେ ନା ଆପଣ ଏହାକୁ ଟାଇ କରିପାରିବେ ଯେଉଁଟାକୁ ଆପଣଙ୍କର ସେଟ୍ ହେଉଛି ସେଠି ଟାଇ କରିଦେବେ ଦେନ୍ ଗୁଡ଼େଇକିନା କାନିଟା ଉପରେ ପକେଇଦେଲେ ଆମର ଶାଢ଼ୀ ପିନ୍ଧା ରେଡ଼ି ହେଇଯିବ ତ ଏମିତି ରହିଲା ମୋର ଶାଢ଼ୀ ଦେଖାଯାଉ କେଉଁଟା ମୁଁ ପିନ୍ଧିବି ଆଉ କେଉଁଟା ଗୋଟେ ପୂଜା କରିବି ଆପଣମାନଙ୍କର ସପିଂ ସରିଲାନି କି ସରିଲାଣି କି ନାହିଁ ଅଲରେଡ଼ି ସରିଯାଇଥିବ କାହିଁକିନା ଆଉ ଗୋଟେ ଦୁଇ ଦିନ ରହିଲେ ମାନେ ସପିଂ ତ ହେଇଯାଇଥିବ ଆପଣମାନଙ୍କୁ ସେମିତି ହେଭି ଶାଢ଼ୀ ପସନ୍ଦ କି ଏମିତି ହାଲକା ହାଲକା ସିଫନ୍ ଶାଢ଼ୀ ପସନ୍ଦ ମୋତେ କମେଣ୍ଟ କରି କହିବେ ଆଉ ଆଜି ଆପଣମାନେ ଚକୁଳି ଶାଗ ଆଉ ମାଛ ଖାଇଛନ୍ତି ନା ମାଛ ଆଉ କେଉଁ କେଉଁ ମାନଙ୍କର ଏଇଟା ମାନେ ଏଇ ଯେଉଁ ଆମର ରିଚୁଆଲ୍ସ ଅଛି ନା ସବୁ ଖାଆନ୍ତି ଅମାବାସ୍ୟା ପୂର୍ବ ଦିନ ସେଇଟା କାହା କାହାର ଅଛି ଆଉ କାହା କାହାର ନାହିଁ ମୋତେ ସେଇଟା ବି କହିବେ ତ ମୋ ଶାଢ଼ୀ କେମିତି ଲାଗିଲା କମେଣ୍ଟ କରିବ ମୋତେ ନିଶ୍ଚୟ ଜଣାଇବେ ଏବେ ଚାଲନ୍ତୁ ଆଉ ଯାହା ଟିକେ ଟିକେ ଲଞ୍ଚର ପ୍ରିପାରେସନ୍ ଅଛି କରିବା ଲଞ୍ଚ କରିବା ହଁ ପୁଣି ସନ୍ଧ୍ୟାବେଳେ ପୂଜାର ପ୍ରିପାରେସନ୍ ପୂଜାର ପ୍ରିପାରେସନ୍ ମାନେ ସେ ସବୁ ଥାଳି ଫାଳି ସେସବୁ କ୍ଲିନ୍ କରିବାର ଅଛି ତ ଏଇଠି ଆମର ପିସ୍ କରିବାନି କି ରେଡ଼ି ହେଇଗଲା ଆଉ ଏଇଠି କିଛି ମାଛ ପିସ୍କୁ ମୁଁ ସୋରିଷ ମସଲା ଦେଇକି ମ୍ୟାରିନେଟ୍ କରିକି ରଖିଛି ଆଉ ଆମେ ଫ୍ରାଏ କରିବା ଯେଉଁଟାକି ମୁଁ ଖାଇବା ଆଗରୁ ବନେଇବି ଆଉ ଆମ ଶାଗ ବି ବନେଇକି ରେଡ଼ି ହେଇଗଲା ଏବେ ଯାଉଛି ଦେବର ଲଞ୍ଚ କରେଇ ନେବି ଦେନ୍ ଆପଣମାନଙ୍କ ସହିତ କଥା ହେଉଛି ତ ଏଇଠି ଆମର ମାଛ ଭଜା ବି ରେଡ଼ି ହେଇଗଲା ଏବେ ଆଉ ଟିକେ ଶାଗକୁ ଗରମ କରିନେଉଛି ଚାଲନ୍ତୁ ଖାଇବା ହଁ ଫ୍ରେଣ୍ଡ ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍ ତ ଏବେ ଲଞ୍ଚ ସରିଲା ଆମର ବି ତ ଏବେ ମୁଁ ଆସିଲି ଭିଡ଼ିଓଟିକୁ ଏଣ୍ଡ କରିବି ଏଡ଼ିଟ୍ କରିବି ଦେନ୍ ଏବେ ହିଁ ପୋଷ୍ଟ କରିବି କାହିଁକିନା କାଲି ଯେହେତୁ ସାବିତ୍ରୀ ବ୍ରତ ଅଛି ଆଉ ଏ ନନ୍ଭେଜ୍ ଭିଡ଼ିଓ ଅପଲୋଡ଼୍ କରିବା ପାଇଁ ଭଲ ଲାଗିବନି ତ ସେ ଯାହା ବି ହେବ ଆଜି ହିଁ ଅପଲୋଡ଼୍ କରିଦେବି ବୋଲି ଭାବିଛି ତ ଦେଖାଯାଉ କେମିତି କ'ଣ ହେଉଛି ତ ଭିଡ଼ିଓ ବନେଇବା ପାଇଁ ଦେଖନ୍ତୁ କେତେ ସବୁ କଷ୍ଟ ଲାଗୁଛି ତ ସେଇଥିପାଇଁ ଲାଇକ୍ ସେ ଭିଡ଼ିଓ ଟିକେ ଏଇଠି ରଖୁଛି ପ୍ଲିଜ୍ ଲାଇକ୍ ସେୟାର୍ ଆଣ୍ଡ ସବସ୍କ୍ରାଇବ୍ ରହିଲି ଜୟ ଜଗନ୍ନାଥ।